ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ଆମ ଘରକୁ କିଛି କୁଣିଆ ଆସିଥିଲେ, ତ ସେମାନଙ୍କ ପାଇଁ ମୁଁ ଆଜି କିଛି ରୋଷେଇ କରିଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଦେଖିକି କହିବେ ଆଜି ସବୁ ମୁଁ କ'ଣ କ'ଣ ରୋଷେଇ କରିଛି ଆଉ କେମିତି ହେଇଛି, ହେଲା କି? ତ ଆପଣମାନଙ୍କୁ ମୁଁ ମୋ ରୋଷେଇ ଘରକୁ ନେଇଯିବି, ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟରେ କହିବେ କି ମୋ ରୋଷେଇ ଆପଣଙ୍କୁ କେମିତି ଲାଗିଲା। ଓକେ, ଚାଲନ୍ତୁ ଦେଖନ୍ତୁ ମୁଁ ଆପଣଙ୍କୁ ମୋ ରୋଷେଇ ଘରକୁ ନେଇ ଆସିଛି। ଏବେ ଦେଖନ୍ତୁ ସବୁ କ'ଣ କ'ଣ ବନେଇଛି। ଇଏ ହେଉଛି ଭେଜିଟେବୁଲ ମିକ୍ସ ଘାଣ୍ଟ ତରକାରୀ, ଇଏ ହେଉଛି ଫ୍ରାଏ ରାଇସ୍। ଦେଖନ୍ତୁ ଇଏ ହେଉଛି ଆମ୍ବୁଲ ରାଇ। ଦେଖନ୍ତୁ ଇଏ ହେଉଛି ମଟର ପନିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଉଛି ଆମର କ୍ଷୀରି। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ କଲର୍, ବହୁତ ଟେଷ୍ଟି ଦେଖିଲେ ତ। ଏତିକି ମୁଁ ବନେଇଛି ଆଜିକାର ରୋଷେଇ। ଦେଖନ୍ତୁ ମୁଁ ଆପଣଙ୍କ ଦୂରରୁ ଦେଖୁଛି କେମିତି ହେଇଛି ସବୁ, ପ୍ଲିଜ୍ କମେଣ୍ଟରେ କହିବେ। ଲାଇଟ୍ ଟିକେ କମ୍ ହେଉଛି, ମୁଁ ଟିକେ ଲାଇଟ୍ ଅନ୍ କରିଦେଉଛି, ଆପଣମାନେ ଦେଖିକି କହିବେ।